ପୁଣି କମ୍ପିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ, ଦର୍ଶକଙ୍କ ମନ ମହିବ କୋଣାର୍କ ମହୋତ୍ସବ। ଡିସେମ୍ବର 1-5 ତାରିଖ ଯାଏଁ ମହୋତ୍ସବ ଆୟୋଜନ ପାଇଁ ପ୍ରସ୍ତୁତି। 2 ବର୍ଷ ପରେ ହଟିଛି କୋଭିଡ କଟକଣା, ଏବେ ପୁଣି କୋଣାର୍କ ମହୋତ୍ସବ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀନିବାସଠାରେ କୋଣାର୍କ ମହୋତ୍ସବ ଓ ଆନ୍ତର୍ଜାତୀୟ ବାଲୁକା ମହୋତ୍ସବ 2022ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସମେତ ଓଟିଡିସିର ଯୁଗ୍ମ ନିର୍ଦ୍ଦେଶକ, ଆନ୍ତର୍ଜାତୀୟ ବାଲୁକା କଳାକାର ସୁଦର୍ଶନ ପଟ୍ଟନାୟକ, ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଡିସେମ୍ବର 1-5 ତାରିଖ ଯାଏଁ ମହୋତ୍ସବ ଆୟୋଜନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି 5 ଦିନ ଓଡ଼ିଶୀ, ଭାରତନାଟ୍ୟମ୍ ଓ ଶାସ୍ତ୍ରୀୟ ସଙ୍ଗୀତର ନାମୀଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ବାଲୁକା କଳା ପ୍ରଦର୍ଶନ କରାଯିବ। କୋଣାର୍କ ଫେଷ୍ଟିଭାଲ୍ର ସେଇଥିପାଇଁ ଯେତେବେଳେ ଚୟନ ପ୍ରକ୍ରିୟା ହୁଏ, ସେତେବେଳେ 3ଟି ଜିନିଷକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଏ, ଯେ ସେମାନେ 3 ବର୍ଷ ପରଫର୍ମ କରିନଥିବେ, ଥରେ ପରଫର୍ମ କଲେ 3 ବର୍ଷ ତାଙ୍କର ସିଲେକ୍ସନ୍କୁ ବି ଆସିବନି, ତେଣୁ ବାରମ୍ବାର ରିପିଟ୍ ହେବାର ପ୍ରଶ୍ନ ନାହିଁ। ଏଥରକ 50% ଆମେ ଇନଭାଇଟ୍ କରୁଛୁ, ଯେଉଁମାନେ ପଦ୍ମଭୂଷଣ, ପଦ୍ମଶ୍ରୀ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ତାଙ୍କୁ ସମ୍ମାନ କରାହେଇଛି, ଆଉ 50% ଆମେ ଆପ୍ଲିକେସନ୍ କରିଛୁ, ସୋ ଦ୍ୟାଟ୍ ଯେଉଁ ନବାଗତ କଳାକାରମାନେ ସେମାନେ ଆପ୍ଲାଏ କଲେ ତାଙ୍କର ଭିଡ଼ିଓ ୟୁଟ୍ୟୁବ୍ ସବୁକୁ ଦେଖିକି ଚୟନ କମିଟି ତାକୁ ସୁନ୍ଦର ଭାବେ ବାଛିଛନ୍ତି। ତେଣୁ ସେ ପ୍ରକ୍ରିୟା ଏତେ ତ୍ରୁଟିଶୂନ୍ୟ ଯେ ଆମେ ଭାବୁଛୁ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଯେଉଁ କୋଣାର୍କ ଉତ୍ସବ ହେବ କି ବାଲୁକା କଳା ଆନ୍ତର୍ଜାତିକ ସ୍ତରରେ ଯେଉଁ ଉତ୍ସବ ହେବ, ଏଠାରେ ଏହାକୁ ଆହୁରି ଚଳିତ ବର୍ଷ ସଫଳ କରିବା ପାଇଁ ଆମର ଉଦ୍ୟମ ଅବ୍ୟାହତ ରହିଛି, ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଶତପ୍ରତିଶତ ଚେଷ୍ଟା ମଧ୍ୟ ଆମ ସରକାରଙ୍କର ରହିବ। ତ ଏ ବର୍ଷ ପ୍ରାୟ 5ଟି ଦେଶରୁ ଆର୍ଟିଷ୍ଟ ସହମତି ପ୍ରକାଶ କରିଛନ୍ତି ଆସିବା ପାଇଁ, ରଷିଆରୁ, ଜାପାନରୁ, କାନାଡ଼ାରୁ, ସିଙ୍ଗାପୁର, ଏହିସବୁ କଣ୍ଟ୍ରି ପାର୍ଟିସିପେଟ୍ କରିବେ ଏଥରକ ଇଣ୍ଟରନ୍ୟାସନାଲ୍ ସାଇନ୍ ଆର୍ଟ ଫେଷ୍ଟିଭାଲ୍ରେ। ଏବଂ ତା ସହିତ ଏଥରକ ପ୍ରାୟ 10ଟି ଷ୍ଟେଟ୍ରୁ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି। କଟକଣା ହଟିଥିବାରୁ ଏଥର କୋଣାର୍କ ହେଲିପ୍ୟାଡ଼ରେ ବସିବ ମୀନା ବଜାର। ଏ ନେଇ ଗ୍ରୀନ୍ ସିଗ୍ନାଲ୍ ମିଳିବା ପରେ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି। ଇକୋ ରିଟ୍ରିଟ୍, ବାଲୁକା କଳା, ମୀନା ବଜାର, ଯାତ୍ରା ସହ ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର ଭଲ ବ୍ୟବସାୟ ପାଇଁ ଆଶା ରଖିଛନ୍ତି ବ୍ୟବସାୟୀ ଓ ଯାତ୍ରା ଅନୁଷ୍ଠାନ। ଫେଷ୍ଟିଭାଲ୍ ମିଟିଂ, ଯେଉଁ ପ୍ରିପାରେଟରୀ ମିଟିଂ ଆପଣଙ୍କର ଡକା ହେଇଥିଲା, କଲେକ୍ଟର ସାର୍ ଆସିକରି ଯେଉଁ ମିଟିଂ ନେଇଥିଲେ, ତ ସେଠି ଆମର ଚେୟାରମ୍ୟାନ୍ଙ୍କୁ ଡକା ହେଇନି, ସେ ଜାଗାକୁ ନ ଡକା ହେଇଥିବାରୁ ଆମର ଯେଉଁ ସ୍ପେଶାଲ୍ କରିକିରି ଆପଣଙ୍କର ଡ୍ୟାନ୍ସ ଫେଷ୍ଟିଭାଲ୍ ତ ହେଇଯାଏ, ଷ୍ଟାଣ୍ଡାର୍ଡ଼ ଫେଷ୍ଟିଭାଲ୍ ହେଇଯାଏ, କିନ୍ତୁ ପାଖଆଖ ଅଞ୍ଚଳର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ଦେଖୁଥିବେ ଆପଣ NEC ଆଗରେ ବି ବହୁତ ଗୁଡ଼ାଏ ଆସିକିରି ଠିଆ ହେଲେଣି ଆପଣଙ୍କର ପ୍ଲଟିଂ ପାଇଁକି, ସେମାନଙ୍କୁ ବି ବହୁତ ଗୁଡ଼େ ମାନେ ଅବହେଳିତ ହେଉଛନ୍ତି, ସେ ଆମେ ବୁଝିପାରୁଛୁ ତାଙ୍କର କ'ଣ ସବୁ ପ୍ରୋବ୍ଲେମ୍ ରହିଛି, କିନ୍ତୁ ତାକୁ ଆମେ ଜଲ୍ଦି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛୁ। କୋଭିଡ଼ ସକାଶେ 2 ବର୍ଷ ବନ୍ଦ ହେଇଯାଇଥିଲା, ମାନେ ଦର୍ଶକ ଆଉ କୋଣାର୍କବାସୀ ସମସ୍ତେ ନିରାଶ ଥିଲେ, ମାନେ ଆନନ୍ଦର ଉତ୍ସ କ'ଣ, ଯାହାକି ଏ ବର୍ଷ ମାନେ 2022ରେ ଡିସେମ୍ବର 1ରେ ଯାହାକୁ ପାଳିତ ହେବାକୁ ଯାଉଛି ଉତ୍ସବ, ବହୁତ ଖୁସି ଆମେ। ପ୍ରଶାସନ ତ ବ୍ୟବସ୍ଥା ଏପର୍ଯ୍ୟନ୍ତ ଯାହାକି 20 ତାରିଖରୁ କରିବା କଥା, ଏପର୍ଯ୍ୟନ୍ତ ବି ମାନେ ଷ୍ଟଲ୍ ମାନେ ବି ପାଇପାରୁନାହାନ୍ତି, ଭାରି ନିରାଶରେ ବସିଛନ୍ତି, ଆଜି ଗୋଟେ ଡିସାଇଡ଼୍ ହେବ ମିଳିବ ବୋଲି। ଏଇଟା ହେଉଛି ଗୋଟେ ବିଶ୍ୱ ଐତିହ୍ୟ ସ୍ଥଳ, ଯେଉଁଠି କୋଣାର୍କ ଫେଷ୍ଟିଭାଲ୍ ହେଉଛି, ଏବଂ ତା ସହିତ ସାଣ୍ଡ ଫେଷ୍ଟିଭାଲ୍ ହେଉଛି, କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ହେଉଛି, ଏଠି ଏ ଅଞ୍ଚଳର ଗୋଟେ ସବୁଠୁ ବଡ଼ ପର୍ବ ହେଉଛି କୋଣାର୍କ ମହୋତ୍ସବ, ଆଉ ଏଠି ଯେଉଁ ମୀନା ବଜାର ପଡ଼ୁଛି, ତା ସହିତ ଯାତ୍ରା ରହୁଛି, ଗୋଟେ ବହୁତ ବଢ଼ିଆ ହୁଏ, ଯେଉଁ 5 ଦିନ ଧରି ହୁଏ ବହୁତ ଭଲ ହୁଏ। ଅନ୍ତର୍ଜାତୀୟ କୋଣାର୍କ ମହୋତ୍ସବକୁ ଆଉ ମାତ୍ର କେଇଟା ଦିନ ବାକି ଥିବାବେଳେ ଅଞ୍ଚଳବାସୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଉତ୍ସାହ। କାକଟପୁର ଆଦିତ୍ୟ ରାଉତ, ଅର୍ଗସ୍ ନ୍ୟୁଜ୍।